ଦିନେ ସିଂହଟି ଏକ ଗଛ ତଳେ ଗଭୀର ନିଦରେ ଶୋଇଥିବା ବେଳେ ମିଠୁ ନାମକ ଏକ କୁନି ମୂଷା ସେହି ବାଟ ଦେଇ ଯାଉଥିଲା। ମୂଷାଟି ସିଂହକୁ ଦେଖି ଅଜାଣତରେ ତା ଉପରେ ଚଢ଼ି ଖେଳିବାକୁ ଲାଗିଲା। ସିଂହର ନିଦ ଭାଙ୍ଗିଗଲା ଏବଂ ସେ ଅତ୍ୟଧିକ ରାଗିଯାଇ ମୂଷାକୁ ମାରିଦେବା ପାଇଁ ତାକୁ ଧରି ପକାଇଲା। ମିଠୁ ଭୟରେ ଥରିବାକୁ ଲାଗିଲା ଏବଂ କ୍ଷମା ମାଗି କହିଲା, ମହାରାଜ, ଦୟାକରି ମୋତେ କ୍ଷମା କରିଦିଅନ୍ତୁ। ମୋର ଆପଣଙ୍କୁ ହଇରାଣ କରିବାର କୌଣସି ଉଦ୍ଦେଶ୍ୟ ନଥିଲା। ଯଦି ଆପଣ ଆଜି ମୋତେ ଛାଡ଼ି ଦିଅନ୍ତି, ତେବେ ସମୟ ଆସିଲେ ମୁଁ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବି। ସିଂହଟି ହସିବାକୁ ଲାଗିଲା ଯେ ଏହି ଛୋଟ ଜୀବଟି ତାକୁ କି ସାହାଯ୍ୟ କରିବ। ତଥାପି ଦୟାକରି ସେ ମୂଷାକୁ ଛାଡ଼ିଦେଲା। କିଛି ଦିନ ପରେ ଜଙ୍ଗଲରେ କିଛି ଶିକାରୀ ଜାଲ ବିଛାଇ ସିଂହକୁ ଧରି ପକାଇଲେ। ସିଂହ ଜାଲରୁ ବାହାରିବା ପାଇଁ ବହୁତ ଚେଷ୍ଟା କଲା, କିନ୍ତୁ ଅସଫଳ ହେଲା। ସେ ସାହାଯ୍ୟ ପାଇଁ ଜୋରରେ ଗର୍ଜନ କରିବାକୁ ଲାଗିଲା। ସେହି ସମୟରେ ମିଠୁ ମୂଷା ସେଠାରେ ପହଞ୍ଚିଲା ଏବଂ ସିଂହକୁ ବିପଦରେ ଦେଖିଲା। ସେ ତୁରନ୍ତ ନିଜର ଛୋଟ ଧାରୁଆ ଦାନ୍ତରେ ଜାଲକୁ କାଟିବାକୁ ଲାଗିଲା ଏବଂ ଅଳ୍ପ ସମୟ ମଧ୍ୟରେ ସିଂହକୁ ମୁକ୍ତ କରିଦେଲା। ସିଂହଟି ମୂଷାକୁ ଧନ୍ୟବାଦ ଦେଲା ଏବଂ ଅନୁଭବ କଲା ଯେ ଛୋଟ ହେବା ଅର୍ଥ ଦୁର୍ବଳ ହେବା ନା ନୁହେଁ। ସେହି ଦିନଠାରୁ ସିଂହ ମୂଷା ସହିତ ବନ୍ଧୁତା କଲା ଏବଂ ଅନ୍ୟ ଛୋଟ ପ୍ରାଣୀମାନଙ୍କୁ କମ୍ ମନେ କଲା ନାହିଁ।